ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗଶ୍ରୀରେ ଦେଖିବାକୁ ପାଇବେ ଯେ ରିୟା ତାଙ୍କ ଅଣ୍ଟାରେ ମେଡିସିନ ଲଗାଉଥିବେ। ସେଇ ସମୟରେ ପ୍ରିୟା ଆଉ ମିତା ଆସିକି ପହଞ୍ଚିଯିବେ ଆଉ ଦେଖିବେ ଯେ ରିୟାଙ୍କ ଅଣ୍ଟା ଜଳି ଯାଇଛି। ଏସବୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ରିୟାଙ୍କୁ ପଚାରିବେ ଏସବୁ କେମିତି ହେଲା, କିନ୍ତୁ ରିୟା ସେସବୁକୁ ଲୁଚେଇ ଦେବେ ଆଉ ପ୍ରିୟା ଆଉ ମିତା ଜବରଦସ୍ତି ତାଙ୍କ ଅଣ୍ଟାକୁ ଦେଖିବେ ଯେ ଜଳି ଯାଇଥିବ। ଏହାପରେ ପଚାରିବେ କେମିତି ହେଲା ଆଉ ସେମାନଙ୍କର ପାଟି ଶୁଣି ଦିଆ ମଧ୍ୟ ସେଇଠି ପହଞ୍ଚିଯିବେ ଆଉ ସମସ୍ତେ ମିଶି ରିୟାକୁ ପଚାରିବେ ଯେ ଏସବୁ ତୋର କେମିତି ହେଲା, ଅଣ୍ଟା କେମିତି ଜଳିଲା, କିନ୍ତୁ ରିୟା କିଛି ବି କହିବେନି। ଏହାପରେ ପ୍ରିୟା କହିବେ କି ଏସବୁ ସିଦ୍ ଭାଇ କରିଛନ୍ତି ନା? ପ୍ରିୟାଙ୍କ କଥା ଶୁଣିକି ରିୟା ବହୁତ ଜୋର ରାଗିଯିବେ ଆଉ ପ୍ରିୟାଙ୍କୁ ଗୋଟେ ଚଟକଣା ମାରିବେ। ଏହାପରେ କହିବେ କି ତୁ ତୋର ସାହସ କେମିତି ହେଲା ମୋ ସ୍ୱାମୀଙ୍କ ବିଷୟରେ ଏମିତି କହିବା ପାଇଁ, ଆଉ ପ୍ରିୟାଙ୍କୁ ବାଡେଇଲା ପରେ ସିଏ କାନ୍ଦିବେ ଆଉ ମିତା କହିବେ କି ପ୍ରିୟା ତୁ ଏଠୁ ଯା, ଯା ଫ୍ରେଶ ହବୁ ଆଉ ତାପରେ ଡିନର ପାଇଁ ଖାଇବା ପ୍ରସ୍ତୁତ କରିବୁ, ଆଉ ପ୍ରିୟା ସେଠୁ ଚାଲିଯିବେ। ଏହାପରେ ମିତା ବାରମ୍ବାର ରିୟାକୁ ପଚାରିବେ ଯେ କହ, ସତ କଥା କହ ମା, ଏସବୁ କେମିତି ହେଇଛି, ଏସବୁ କେମିତି ହେଇଛି କହ। ଏହାପରେ ଦିଆ ମନେ ମନେ ଭାବୁଥିବେ ଯଦି ରିୟା ତୁ ଥରେ ହଁ କରିଦବୁ ନା, ଥରେ ସିଦ୍ର ନା କହିଦବୁ ନା, ତାହେଲେ ସବୁ ଦୁଃଖ ଯନ୍ତ୍ରଣା ମୁଁ ଦୂର କରିଦେବି। କିନ୍ତୁ ରିୟା ସେମିତି ବି କିଛି କହିବେନି, ସେ ପୁଣି ମିଛ କହିବେ। ସେ କହିବେ କି ନାଇଁ ମା, ସେମିତି କିଛି ବି ନାହିଁ, ସିଏ ତ ମୋର ସେକ ଦଉଥିଲେ ଆଉ ଏହାପରେ ମୁଁ ବାଥରୁମକୁ ସେଇ ଗରମ ପାଣି ଫୋପାଡ଼ିବାକୁ ଯାଇଥିଲି, କିନ୍ତୁ ଲାଇନ କଟିଯିବାରୁ ମୋ ଗୋଡ ଖସିଗଲା ଆଉ ସେ ଗରମ ପାଣି ମୋ ଦେହରେ ଢାଳି ହେଇଗଲା, ତାପରେ ମୋ ଅଣ୍ଟା ଜଳିଗଲା। ହଁ ଦର୍ଶକ ବନ୍ଧୁ, ରିୟା ପୁଣି ମିଛ କହିବେ ଆଉ ସିଦ୍ଧଙ୍କର ସବୁ ସତକୁ ସେ ସବୁବେଳେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏମିତି ଲୁଚେଇ ସିଦ୍ଧର ସତକୁ ଦିନେ ନା ଦିନେ ରିୟା ବହୁତ ବଡ ହଇରାଣରେ ପଡିବେ। ହଁ ଦର୍ଶକ ବନ୍ଧୁ, ଏବେ କଣ ସିଦ୍ଧର ଏଇ ସତକୁ ଦିଆ କଣ ବାହାର କରିପାରିବେ ଖୋଜିକି? ଦିଆ କଣ ଜାଣିପାରିବେ? ଆପଣମାନଙ୍କୁ କଣ ଲାଗୁଛି ସେ କଥା ନିଶ୍ଚୟ କମେଣ୍ଟରେ ଜାଣନ୍ତୁ।